ଏଥିଉତ୍ତାରୁ ଦିନକର ଖରାବେଳେ ଅବ୍ରହାମ ମମ୍ରେର ଅରୁଣ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଅବ୍ରାହମ ତମ୍ବୁ ଦ୍ୱାର ନିକଟରେ ବସିଥିଲେ। ସେହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ। ଅବ୍ରାହମ କେଉଁଠାରେ ବସିଥିଲେ? ତମ୍ବୁ ଦ୍ୱାର ନିକଟରେ। ଆଉ କିଏ ଦର୍ଶନ ଦେଲେ? ପ୍ରଭୁ। ତା ମାନେ ଦ୍ୱାର ନିକଟରେ କିଏ ଦର୍ଶନ ଦିଅନ୍ତି? ପ୍ରଭୁ ଦର୍ଶନ ଦେବାର ସ୍ଥାନ ହେଉଛି ଦ୍ୱାର ନିକଟର ସ୍ଥାନ। ପ୍ରଭୁଙ୍କ ଲୋକମାନେ, ଦ୍ୱାର ନିକଟରେ ପ୍ରଭୁ ରହନ୍ତି। ଦ୍ୱାର ନିକଟରେ ପ୍ରଭୁ ଦର୍ଶନ ଦିଅନ୍ତି। ଲୂକ 7 ଅଧ୍ୟାୟ, ତାହାର 12, 11, 12, 13 ପଦ ପଢନ୍ତୁ। ଦ୍ୱାର ନିକଟରେ। ଏଥିଉତ୍ତାରେ ସେ ନାଇନ ନାମକ ନଗରକୁ ନାଇନ ନାମକ ନଗରକୁ ଗମନ କଲେ। ଗମନ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଗଲେ। ଯୀଶୁଙ୍କ ସଙ୍ଗରେ ଯାଉଛନ୍ତି। ସେ ନଗର ଦ୍ୱାର ନିକଟ ଉପସ୍ଥିତ ହୁଅନ୍ତେ, କେଉଁଠାରେ ଉପସ୍ଥିତ ହୁଅନ୍ତେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇନ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ। ନାଇନ ବୋଲି କହିଲେ ବିୟୁଟିଫୁଲ ତାର ଅର୍ଥ। ଯୀଶୁ ସେ ନଗରର ଏଣ୍ଟ୍ରାନ୍ସରେ, ନଗରର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ। ଗୋଟିଏ ବିଧବା, ତାର ସ୍ୱାମୀ ମରି ଯାଇଛି। ତାର ଗୋଟିଏ ବୋଲି ପୁଅ ଥିଲା। ଗୋଟିଏ ବୋଲି ପୁଅ ଥିଲା। ସେ ପୁଅ ମରି ଯାଇଛି ଆଉ ସେ ପୁଅକୁ ଦଳେ ଲୋକ କବର ଦେବା ପାଇଁ ନେଇକି ଯାଉଛନ୍ତି। ଧ୍ୟାନରେ ଶୁଣିବେ, ମୋ ଆଡ଼କୁ ଦେଖନ୍ତୁ ସମସ୍ତେ। ମନେ କରନ୍ତୁ, ଏପଟ ଯୀଶୁ ଯାଉଛନ୍ତି। ଯୀଶୁ ଯାଉଛନ୍ତି। ଯୀଶୁଙ୍କ ପଛରେ ପ୍ରାୟ 10-15 ହଜାର ଲୋକ ଅଛନ୍ତି। ନଗରର ଗେଟ୍ ମନେ କରନ୍ତୁ ଏଇଟା। ଗେଟ୍ରେ ଆସିଲା ବେଳକୁ ସେପଟୁ ଗୋଟେ ଦଳ ଆସୁଛନ୍ତି। ଦୁଇ ଦଳ ଆମ୍ନା ସାମ୍ନା ହଉଛନ୍ତି। କୋଉ ଦଳ ସେପଟକୁ ଆସୁଛନ୍ତି? ସମାଧି ଦେବା ପାଇଁ ଦଳ, କାନ୍ଦି କାନ୍ଦି ଆସୁଥିବା ଦଳ, ଅଶ୍ରୁ ଝରାଇ ଝରାଇ ଆସୁଥିବା ଦଳ, ମୁହଁ ଶୁଖାଇକି ଆସୁଥିବା ଦଳ, ଦୁଃଖରେ ଆସୁଥିବା ଦଳ, ନିରାଶରେ ଆସୁଥିବା ଦଳ। ଜଣଙ୍କର ମୁଖରେ ହେଲେ ଖୁସି ନାହିଁ, ଜଣଙ୍କର ମୁଖରେ ହେଲେ ଆନନ୍ଦ ନାହିଁ। କାହିଁକି? ସେମାନେ ହରାଇଥିବା ଦଳ, ସେମାନେ ଭାଙ୍ଗି ପଡ଼ିଥିବା ଦଳ, ସେମାନେ ଜୀବନରେ ଶୋକରେ ଥିବା ଦଳ। ଏମିତି ଗୋଟିଏ ମୃତ୍ୟୁ, ଶୋକ, ଦୁଃଖ, ନିରାଶର ଦଳ ସହିତ ଜୀବନ୍ତ ପ୍ରଭୁଙ୍କର ସାକ୍ଷାତ ହେଇଗଲା। କେଉଁ ସ୍ଥାନରେ? ଦ୍ୱାର ନିକଟ ହଉଛି ଯୀଶୁଙ୍କୁ ଭେଟିବାର ସ୍ଥାନ। ହାଲେଲୁୟା, ହାଲେଲୁୟା। ଦ୍ୱାର ନିକଟରେ ଯୀଶୁ ଠିଆ ହେଇକି ଆଧାର ଖାଲି କରୁନାହାନ୍ତି। ଦ୍ୱାର ନିକଟରେ ଠିଆ ହେଇକି ମୃତକୁ ଜୀବନ ଦଉଛନ୍ତି। ତାମାନେ ଦ୍ୱାର ନିକଟରେ ସେ ଅଛନ୍ତି ମାନେ ଜୀବନ ପାଇବେ ଆପଣ। ଦ୍ୱାର ନିକଟରେ ସେ ଅଛନ୍ତି ମାନେ ମୃତ୍ୟୁର ଅଧିକାର ସମାପ୍ତ ହେଇଯିବ। ଆପଣଙ୍କ ଶରୀର ଭିତରେ ଯୋଉ ରୋଗ କାମ କରୁଛି, ତାର ଅଧିକାର ରହିବ ନାହିଁ। ଯୀଶୁ ଦ୍ୱାର ନିକଟରେ ଅଛନ୍ତି। ସେ ଦ୍ୱାର ନିକଟରେ ଅଛନ୍ତି। ସେ ଦ୍ୱାର ନିକଟରେ ଅଛନ୍ତି। ଆଉ ଯୀଶୁ କହିଲେ, "ବାଳକ ଉଠ, ଯୁବକ ଉଠ।" ଯୀଶୁ କୋକେଇକୁ ଛୁଇଁଲେ ଆଉ ଯୁବକଟି ଉଠିକି ଠିଆ ହେଲା। ଏଇ ଯୁବକ ସମ୍ବନ୍ଧରେ ବିଜିଏସ୍ ଦିନାକରନ ସାହାବ ଦିନ ଗୋଟେ ବଢିଆ କଥା କହୁଥିଲେ। କଣ କହୁଥିଲେ କି, ସେ ତାଙ୍କର ନିଜର ଅନୁଭୂତିକୁ କହୁଥିଲେ। ଅନେକ ଥର ସେ ପ୍ରାର୍ଥନା କରୁ କରୁ ଅଚେତା ହେଇକି ସ୍ୱର୍ଗ ଯାଇଛନ୍ତି। ତାଙ୍କର ଅନୁଭୂତି ସେ କହୁଥିଲେ। ଆଉ ସେ ଯେତେବେଳେ ସ୍ୱର୍ଗ ଯାଆନ୍ତି, ସେତେବେଳେ ପ୍ରଭୁ ତାହାଙ୍କୁ କିଛି କିଛି ଲୋକ ସହିତ ଭେଟ କରାନ୍ତି। କେବେ ମୋଶା, କେବେ ଏଲିୟ, କେବେ ଯୋହନ, କେବେ ପିତର, କେବେ ପାଉଲ। ତ ଦିନେ ସେ ବିଧବାର ପୁଅ ସହିତ ଭେଟ କରାଇଲେ। ବିଶେଷ ଦିନାକର, ଆଜି ମୁଁ ତୁମକୁ ଗୋଟିଏ ନୂଆ ଲୋକ ସହିତ ଭେଟ କରାଇବି। ସେ ବିଧବାର ପୁଅକୁ ଭେଟ କରାଇବି। ତ ଦିନାକର ତାହାକୁ ପଚାରିଲେ, "ତୁମେ ମରି ଯାଇଥିଲ, ଯୀଶୁ ତୁମକୁ ଉଠାଇଲେ, ତୁମର ଅନୁଭୂତି କଣ ଥିଲା କୁହ।" ସେ ଯୁବକ ଗୋଟେ ବଢିଆ କଥା କହିଲେ। କଣ? ଶୁଣନ୍ତୁ ଦିନାକର ଆଜ୍ଞା, ବହୁତ ସୁନ୍ଦର ଅନୁଭୂତି ଥିଲା। କଣ? ମୁଁ ମରି ଯାଇଥିଲି ଆଉ ମୋର ଆତ୍ମା ସ୍ୱର୍ଗକୁ ପଳେଇ ଯାଇଥିଲା। ମୋ ଶରୀର କୋକେଇରେ ଥିଲା। ଯେତେବେଳେ ଯୀଶୁ "ବାଳକ, ଯୁବକ ଉଠ" ବୋଲି କହିଲେ, ମୁଁ ଉଠିଲି। ମୁଁ ସ୍ୱର୍ଗରେ ଯାହାକୁ ଦେଖୁଥିଲି, ସେହି ପୃଥିବୀରେ ମୋ ସାମ୍ନାରେ ଠିଆ ହେଇଛି। Praise the Lord. ତା ମାନେ ଯୀଶୁଙ୍କର ରୂପ, ସ୍ୱର୍ଗୀୟ ପିତାଙ୍କର ରୂପ ଏକା ଅଟେ। ଆଉ କଣ ହେଲା? ନାଇଁ ନାଇଁ, ଏମିତି ହେଲା, ଏମିତି ହେଲା। କଣ ହେଲା? କାନ୍ଦିବା ଅଶ୍ରୁ ବନ୍ଦ ହେଇଗଲା, ହସ ଆରମ୍ଭ ହେଇଗଲା। ଯୀଶୁ ଦ୍ୱାର ନିକଟରେ ଠିଆ ହେଇଛନ୍ତି ଆପଣଙ୍କର ଅଶ୍ରୁ ପୋଛିବା ପାଇଁ। ଆପଣ ଲୁଚିକି କାନ୍ଦୁଛନ୍ତି, ଆପଣ ନିରାଶାରେ କାନ୍ଦୁଛନ୍ତି। ପ୍ରଭୁଙ୍କ ଦାସମାନେ, ଏଇଟା ଗୋଟେ ରିଭାଇଭାଲ ମେସେଜ କରିପାରିବେ ଆପଣ। ଆଜିକାଲି ଦୁଃଖରେ କାନ୍ଦିକି ରହିବା ଲୋକମାନେ ବହୁତ ଅଛନ୍ତି। ଯୀଶୁ ଦ୍ୱାର ନିକଟରେ ଅଛନ୍ତି ଅଶ୍ରୁ ପୋଛିବା ପାଇଁ। ସେ ବିଧବାର ଅଶ୍ରୁ ପରମାନେଣ୍ଟ ପୋଛିଦେଲେ। ସେ ବିଧବା ଆଉ କାନ୍ଦି ନାହିଁ। ସେ ବିଧବାର ଦୁଃଖ ସମାପ୍ତ ହେଇଗଲା। କାନ୍ଦିବା ଲୋକମାନେ ଏବେ କଣ ହେଲେ? ଏପଟ କାନ୍ଦି କାନ୍ଦି ଆସୁଛନ୍ତି। କାନ୍ଦିବା ଲୋକମାନେ ବଂଶୀ ବଜାଇକି ଆସନ୍ତି, କରୁଣ ସ୍ୱରରେ ଆସନ୍ତି। ଏପଟେ ଯୀଶୁ ଯାଉଛନ୍ତି। କଣ ହେଇଗଲା? ଦୁଇ ଦଳ ଆମ୍ନା ସାମ୍ନା ସତେକି ଏନକାଉଣ୍ଟର ହେଲା। ସେ ଦଳ ହାରିଗଲେ, ତାଙ୍କେ ଆସିକି ଏ ଦଳରେ ମିଶିଗଲେ। ଏବେ ଗୋଟିଏ ଦଳ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଏଇଟା କେତେବେଳେ ହେବ ଜାଣିଛନ୍ତି? ଆପଣଙ୍କ ଘରେ ଯଦି ଦୁଇ ଦଳ ଅଛନ୍ତି, ଦଳେ ପ୍ରଭୁଙ୍କର ଲୋକ, ଦଳେ ହାରି ଯାଇଥିବା ଦଳ, ଦଳେ ପାପରେ ଥିବା ଦଳ, ଦଳେ ସମସ୍ୟାରେ ଥିବା ଦଳ, ଦଳେ ଜୀବନରେ ପରାଜିତ ହେଇଥିବା ଦଳ, ଯୀଶୁଙ୍କୁ ଭେଟିବା ଦରକାର। ମତେ ଭେଟିଲେ କିଛି ହେବ ନାହିଁ, କୌଣସି ମଣିଷକୁ ଭେଟିଲେ କିଛି ହେବ ନାହିଁ, ଯେ ଯାଏ ଯୀଶୁ ଭେଟି ନାହାନ୍ତି। ଏଣୁ ଦ୍ୱାର ନିକଟ ହଉଛି ଯୀଶୁଙ୍କୁ ଭେଟିବାର ସ୍ଥାନ। ଦ୍ୱାର ନିକଟରେ ଯୀଶୁ ଭେଟନ୍ତେ ସେ ଦଳର ଶୋକ, ଦୁଃଖ, ନୈରାଶ୍ୟତା, ଉଦାସ, ତାଙ୍କର ଲକ୍ଷ୍ୟ ବଦଳିଗଲା। ତାଙ୍କର ଲକ୍ଷ୍ୟସ୍ଥଳ କଣ ଥିଲା? ସମାଧି। ଯାଉଥିଲେ, ଆଉ କେବେ ଦେଖିବୁ ନାହିଁ, ଶେଷ ବିଦାୟ ନାହିଁ। କେହି କେହି ଭାବନ୍ତି ନାହିଁ କି ଏଥର ସବୁ ସରିଲା, ଆଉ କିଛି ହବ ନାହିଁ। ମୁଁ କହିବା ପାଇଁ ଚାହେଁ, अभी तो शुरू होने वाला है। मेरे हिंदी के नाम मने पड़ी। सबने कहा